ବର୍ଷାରେ ଭିଜିଲା ସୁନାର ଫସଲ, ଅଦିନିଆ ବର୍ଷା ଉଜାଡ଼ିଦେଲା ସୁନାର ଧାନ ଫସଲ, ଅମଳ ଧାନ ଉପରେ ଚାଲୁଛି ଆଣ୍ଠୁଏ ପାଣି। ଚାଷୀ ବର୍ଷସାରା ପରିଶ୍ରମ ଓ ଧାର କରଜ କରି କ୍ଷେତରେ ଅମଳ କରିଥାନ୍ତା, କିନ୍ତୁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଗତକାଲିର ଅଦିନିଆ ବର୍ଷା ପାଇଁ ଏବେ ଚିନ୍ତାରେ ଚାଷୀକୂଳ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକଣ୍ଡା ବ୍ଲକରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କେଉଁଠି ଧାନ କଟା ହୋଇ ଜମିରେ ପଡ଼ିଛି ତ ଆଉ କେଉଁଠି ଧାନକୁ ଜମିରେ ଗଦା କରି ରଖା ହୋଇଛି। ହେଲେ ଅଚାନକ ବର୍ଷା ହେବା ଫଳରେ ନିଜ କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ରକ୍ଷା କରିପାରି ନାହିଁ ଚାଷୀ। ଆଜ୍ଞା, ଆମର ଜମି ଶାସ ବୁଡ଼ିଗଲା ଆଜ୍ଞା, କିସ କରବେ? ହେଲେ ଆମେ କୋଉଟା ଖାଇବେ ଆମେ ବର୍ଷାରା? ହେଲେ ଆମର ଦୁଇ ତିନି ଏକର ଜମି ସବୁ ନଷ୍ଟ ହେଇଗଲା, ପାଣି ମାଡ଼ି ଦେଲା ଆଜ୍ଞା, ଏବେ କିସ କରି ବଞ୍ଚବେ? 30-40 ହଜାର ଟଙ୍କା ଋଣ କରିଥିଲି ମୁଇଁ, ଚାଣା ଲୋକ ଗୋଟେ, ହେଲେ କିସ କରିବି? ଏବେ ସବୁ ନଷ୍ଟ ହେଇଗଲା। ଏବେ ମୁଇଁ ପିଲା ପୁଅକୁ ମୁଇଁ ଖାଇବାକୁ ବି ଦେଇପାରିଲି ନାହିଁ, ଏବେ ପିଲାକୁ ବି ମାଇକିନାକୁ ବି ମୁଇଁ କହିପାରିଲି ନାହିଁ, ଏବେ ଏବେ ଯାକ ବି ମୁଇଁ ବେଡ଼ାରେ ବି ପଡ଼ିଅଛି ମୁଇଁ। ଜଳ ବିହୁନି ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ଭଳି ସମସ୍ୟାରେ ଜର୍ଜରିତ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀକୂଳ। ପ୍ରଥମେ ମରୁଡ଼ି ଓ ରୋଗ ପୋକରୁ ବଞ୍ଚି ଯାହା ବି ଧାନ ଫସଲ ଅମଳ ହୋଇଥାନ୍ତା, ଏବେ ବର୍ଷା ତାହାକୁ ପୁରା ନଷ୍ଟ କରିଦେଇଛି। ଗୋଟିଏ ରାତିର ବର୍ଷାରେ ଧାନ ସବୁ ଓଦା ହୋଇଯାଇଥିବା ବେଳେ ଏବେ ଗଜା ହେବାକୁ ବସିଲାଣି। ଏବେ ଗଜା ଧାନ ବିକ୍ରି ହେବ ନାହିଁ, ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏନେଇ ଆମେ କୋରୁକଣ୍ଡା ବ୍ଲକ କୃଷି ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ପାଣି ଆଣିଲା କିସ କରିବ ଆଜ୍ଞା, ପାଣି ପୁରା ମାଡ଼ିକରି ସବୁ 100 ଏକର ଜମି ପୁରା ନଷ୍ଟ ହେଇଗଲା, ଆର 3 ଏକର ପୁରା ନଷ୍ଟ ହେଇଗଲା, ତ 3 ଏକରରୁ ଟିକେ ବାରା ବାନ୍ଧିଥିଲି ସେଟା ବି ପୁରା ନଷ୍ଟ ଅବସ୍ଥା ହେଇଗଲା, ସବୁ ବୁଡ଼ି ଦେଲା ତ ଆଜ୍ଞା, ଆରେ କ'ଣ କରିବୁ ଆମେ? ସେତିକିରୁ ସରକାରରୁ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ, ଜଣାଇଲୁ ବୋଲିକରି ଆମେ ସରକାରବାଲାକୁ, ସରକାରବାଲା ବି ଆସିନାହାନ୍ତି କି ଆମେ ଜଣାଇଲୁଣି। ଏପର୍ଯ୍ୟନ୍ତ ମରୁଡ଼ି ହେବା ସହିତ ବର୍ଷା ହେଲା, କୌଣସି ଜମିରେ କୌଣସି ଚାଷୀ ପରିବାର ଭିତରେ ମାଲକାନଗିରି ଜିଲ୍ଲାରେ ବା ଏ ସାତଗଡ଼ି ବ୍ଲକ ବା ଆମର କୋରୁକଣ୍ଡା ବ୍ଲକରେ ଆମେ ଦେଖିବା ପାଇଁ ଚାହୁଁଛୁ, ଏପର୍ଯ୍ୟନ୍ତ କୌଣସି ଆକଳନ କରିନାହାନ୍ତି, ଯାହାଫଳରେ କି ଚାଷୀମାନଙ୍କୁ ସରକାରର ଅନେକ ଯୋଜନା ରହିଛି, ତା ଭିତରେ କିଛି ଗୋଟେ ବେନିଫିଟ୍ ପାଇବା ପାଇଁ ଆଶାବାଦୀ ହେଇକରି ରହିଲେ ସେ ଆଶାବାଦୀ ସମ୍ପୂର୍ଣ୍ଣ ଭାବରେ ବୃତା ହେଇଯାଉଛି। ତେଣୁ ଯାହା ହଉ, ସରକାରର ଦୂରଦୃଷ୍ଟି ରଖି ଏହାର ବିଧିବଦ୍ଧ ତଦନ୍ତ କରି ଆକଳନ ଯଦି କରାଯିବ, ତାହେଲେ ଚାଷୀମାନେ କିଛି ଉପକୃତ ହୋଇପାରିବେ ବୋଲି ଆଶା ଓ ବିଶ୍ୱାସ ରହିଛି। ରକ୍ତକୁ ପାଣି କରି ସୁନାର ଫସଲ ଅମଳ କରିବା ପାଇଁ ଅପେକ୍ଷା କରିଥିଲା ଚାଷୀ, କିନ୍ତୁ ଗତକାଲିର ବର୍ଷା ଚାଷୀର ସୁନାର ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ମାଲକାନଗିରି ଜିଲ୍ଲାରେ ଏମିତି 1000-1000 ଏକରର ଧାନ ଚାଷ ନଷ୍ଟ ହୋଇଥିଲା ବେଳେ କୃଷି ବିଭାଗ ପାଖରେ ଖବର ନାହିଁ। ଆଶା କରିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଆଉ ଚାଷୀଙ୍କ ସମସ୍ୟାର ସମାଧାନ କରିବ। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।